ପାହାଡ ଆସିକି ଯଦି ମିଠା ନ ଖାଇବ ତାହେଲେ ମଜା କ'ଣ? ସ୍କୁଲ୍ରେ ଖାଇବା ଉପରେ ବି ଦେଖିବା କ'ଣ କରିବା ଯିବା କୁଆଡ଼େ ଅଟକୁଛୁ ତ ଆମେ ରାସ୍ତା ଉପରେ, ବଟ୍ ଫାଇନାଲି ଜୟ ଜଗନ୍ନାଥ ରସଗୋଲା। ଏବେ ଯିବା ବାହାରିବା ୱେ ଟୁ ଡିଏନ୍ ରେଗାଲିଆ। ପାହାଡ଼ ଆସିକି ଯଦି ମିଠା ନ ଖାଇବ ତାହେଲେ ମଜା କ'ଣ? ଯିବା ମିଠା ଖାଇବା। ଆଜି ସରିଗଲା ଆଉ, ସବୁ ଯାକ କ୍ୟାଲୋରି ପଶିଲା ଦେହରେ ଆଉ। ଦିଅ ରସଗୋଲା ଦିଅ ଖାଇବ। କ'ଣ କ'ଣ ରେଟ୍ ସବୁ ଅଛି କୁହ? ରସଗୋଲା ଖାଇବା ଉପରେ ବି ଦେଖିବା କ'ଣ କରିବା ଯିବା କୁଆଡ଼େ, ଅଟକୁଛୁ ତ ଆମେ ରାସ୍ତା ଉପରେ। ଖାଲି ଜୟ ଜଗନ୍ନାଥ ରସଗୋଲା ଆମର। ହଉ ସରିଲା, ଭାବି ଯିବା ଘରକୁ ୟାର ନା ୟାର ସୁଟ୍ କରିବା ନହେଲେ ଡିଏନ୍ ରେଗାଲିଆ, ସେଟା ଡିସାଇଡ଼ କରିବା ରାସ୍ତାରେ ଗଲାବେଳେ। ଓକେ ତ ବାଏ। ଫାଇନାଲି ଆସିଗଲୁ ଡିଏନ୍ ରେଗାଲିଆ ଆଣ୍ଡ ଅଭି ଆମେ ଖାଇବା ଫ୍ରାଏଡ଼୍ ଆଇସ୍କ୍ରିମ୍, ଯେଉଁଟାକି ଆପଣମାନେ ଦେଖୁଥିବେ ଆଜିକାଲିର ଇନଷ୍ଟାଗ୍ରାମ ରିଲ୍ସ ଆଣ୍ଡ ୟୁଟ୍ୟୁବ ରିଲ୍ସରେ ବହୁତ ହି ଟ୍ରେଣ୍ଡିଂ ଚାଲିଛି ଆଣ୍ଡ ବହୁତ ହି ଭାଇରାଲ ଚାଲିଛି। ସୋ ଲେଟ୍ ସି ଆଣ୍ଡ ଫର୍ଷ୍ଟ ଟାଇମ୍ ଖାଇବା, ଦେଖିବା କେମିତି କ'ଣ ଟେଷ୍ଟ ହେବ। ତ ବ୍ରଦର ଇଜ୍ ଗୋଇଂ ଟୁ ମେକ୍ ଫର୍ ଅସ୍, ଦେ ଆର୍ ପ୍ରିପେୟାରିଂ ଏଭ୍ରିଥିଙ୍ଗ। ଓକେ ଯିବା ଦେଖିବା କେମିତି କ'ଣ ବନାଉଛି ସେଇଟା ଆଣ୍ଡ ଆମେମାନେ ବି ଏନ୍ଜୟ କରିବା। ଯିବା ଏନ୍ଜୟ କରିବା ଆଇସ୍କ୍ରିମ୍ଟା କେମିତି କ'ଣ ଲାଗୁଛି ଏବଂ ଆପଣଙ୍କୁ ରିଭ୍ୟୁ ବତେଇବା ହାଉ ଇଟ୍ସ ଟେଷ୍ଟ। ଖାଇବାରେ ବ୍ୟସ୍ତ, ମୋତେ କୁହନି ସେ ଖାଇବାରେ ବ୍ୟସ୍ତ, ସେ ଆଣୁ ଦେନ୍ ମୁଁ ଖାଏ, ଦେନ୍ ମୁଁ କହିବି ହ୍ୱାଟ୍ ଇଜ୍ ଦ ରିଭ୍ୟୁ ଆଣ୍ଡ ଭାଇମାନଙ୍କୁ ବି ଖାଏ। ଥ୍ୟାଙ୍କ ୟୁ ସୋ ମଚ୍ ଫର୍ ଦିସ୍। ଆମେ ରିଲ୍ସରେ ଟ୍ରେନ୍ରେ ଦେଖୁଥିଲୁ ଏସବୁ ଜିନିଷ, କେବେ କ'ଣ କରିବୁ ଆଉ ଫାଇନାଲି ଏଇଠି ପାଇଗଲୁ। ସେ ଖାଇବାରେ ବ୍ୟସ୍ତ, ତାକୁ କିଛି କହିବ। ଓକେ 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 ଠିକ୍ ଅଛି। ନାଇସ୍, ଟେଷ୍ଟ ଗୁଡ୍, ବେଟର୍ ବିକଜ୍ ଆଇ ଆମ୍ ଟ୍ରାଇଂ ଫର୍ ଫର୍ଷ୍ଟ ଟାଇମ୍ ଆଣ୍ଡ ଇଟ୍ସ ଅସମ୍। ସୋ ଅଭି ଆଉ କଥା ହେବନି ବିକଜ୍ ଆମେ ଟିକେ ଖାଇବାରେ ବ୍ୟସ୍ତ ହେଇଛୁ, ଖାଇସାରିକି କଥା ହେବା। ବାଏ ବାଏ। ଏବେ ଆସେ ବୁଲାବୁଲି ଖତମ ବୁଲା ଆଣ୍ଡ ଆଇ ହୋପ୍ ସମସ୍ତଙ୍କୁ ଭଲ ଲାଗିଥିବ ଭିଡ଼ିଓଟା। ତ ଏନିଥିଙ୍ଗ କହିବାକୁ ଚାହୁଁଛୁ? ଆପଣମାନେ ଭିଡ଼ିଓଟା ଆରମ୍ଭରୁ ଦେଖନ୍ତୁ, ଯଦି ଭଲ ଲାଗିଲା ତାପରେ ତମ କାମ କ'ଣ ତମେ ଜାଣିଛ ମୁଁ କହିବାକୁ ଚାହୁଁଛି। ତମେ ତମ କାମ ଜାଣିଛ, ଲାଇକ୍ ସପୋର୍ଟିଂ, କିପ୍ ଲଭିଂ। ଥ୍ୟାଙ୍କ ୟୁ ସୋ ମଚ୍ ଫର୍ ୱାଚିଂ ଦିସ୍ ଭିଡ଼ିଓ। ଦେଖା ହେବା ଆଉ ଗୋଟେ ଏକ ନୂଆ ଭିଡ଼ିଓ ସାଙ୍ଗରେ। ଟିଲ୍ ଦେନ୍ ବାଏ ବାଏ, ଟେକ୍ କେୟାର, ସାଇନିଂ ଆଉଟ୍, ଏସ୍ଆର୍ବି ବ୍ଲଗ୍ସ।